ଆସୁନ୍ ଭେଟମା ଆମର୍ ଅଞ୍ଚଳର ଗୋଟିଏ ସଫଲ ଚାଷୀ, ସେମାନେ କର୍ଲା ଚାଷ କରି କରି କେନ୍ତା ସଫଲ ହେଇଛନ୍ ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍, ସେଥିର୍ ବାବଦ ନେଇକରି ଆମକୁ କହିବେ। ସେ ଚାଷୀ ଚାକିରୀ ପଛେ ନେ ଦୌଡ଼ି କରି କେନ୍ତା ଚାଷରେ ଉନ୍ନତି କରିଛନ୍ ସେମାନେ କହିବେ। ଆପଣଙ୍କ ନାଁ କହୁ? ଯଦୁମଣି ସାହୁ, ଡୁମାଲପାଲ। କର୍ଲା କେତେ ଏକର ଚାଷ କରିଛନ୍? ଏଇଟା କର୍ଲା ହେବା 4 ଏକର ଖଣ୍ଡେ। ଆଉ ଏଠାନେ ପୋଟଲ ବି ଚାଷ କରିଛନ୍? କେତେ ଏକର? 2 ଏକର ଆଡ଼କେ। ବେଲେ କେତେ ମାସ ହଉଛେ ଏଇ କର୍ଲା ଯେନ୍ ଚାଷ କରିଛନ୍? ଏଇଟା ଏବେ ଯେନ୍ ଲହ ଟିକେ ଟିକେ ବହୁଛେ, ହେ ଦେବା 2 ମାସ ଆଡ଼କେ ଆସିକରି। ହଁ, ଆଉ ଏଠି ଉଷ କଷା ମାରବାରଟା କେନ୍ତା କରସ? ଆଦିନ ଥରେ ଭିଟାମିନ ମାରେ, ଚାଟି ରୋଗ ପତ ସଫା ହେବାରଟା ମାରସୁଁ। ସାର କେତେ ଦିନେ ଦେସ? ଆଦିନେ 4 ପାକେଟ 5 ପାକେଟ ଦେଖା। ଏଇଠି କିଛି ହନୁମାନ କି କିଛି ଜଙ୍ଗଲି ଜନ୍ତୁ ଖାଇସନ୍? ଗାଇଟା ନା ଖାନ୍। ଆପଣଙ୍କର ନାଁ କହୁ? ମୁଇଁ ଡୁମାରପାଲିରେ, ମୋ ନାଁ ହଉଛେ ନିଲାନ୍ଦ୍ରୀ ଗହି। ଏଇଟା ଚାଷ ଯେନ୍ କରିଛନ୍, କେନ SHG ଗ୍ରୁପରୁ ତରଫରୁ ଲୋନ୍ ଆଣିକରି କରିଛନ୍ କି କେନ୍ତା କରିଛନ୍? ହଁ, SHG ଗ୍ରୁପରୁ ଆଣିଛୁ, ବ୍ୟାଙ୍କରୁ। ଆପଣଙ୍କର SHG ଗ୍ରୁପର ନାଁ କାବେରୀ। ହଁ, କେନ୍ ବ୍ୟାଙ୍କ ନୁ ଆଣିଛନ୍ ପଇସା? ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ନୁ ଆଣିଛନ୍? ଆଉ ଏଇଟା ଚାଷ କରିସାରିଲେ ସେ ପଇସାକେ ସମୟ ଉପରେ ଫେରେଇ ନେସ? ହଁ। ବୋଲେ ଏଇଟା କର୍ଲା କେତେ ଏକର ଚାଷ କରିଥିବ? 4 ଏକର କରିଛନ୍। ଲାଭ ପାଇଲେ କେନ୍ତା ଲାଭ ହଉଛେ? ଭଲ ଲାଭ ହଉଛେ। ଯେ ଏଇଠି ନିଜେ କାମ କରସ କି ଲେବର ଫେବର ଲଗାସ? ନାଇଁ ନାଇଁ, ନିଜେ କରସ। କେଁ ଉଷ ମାରୁଛ ଏଇଟା? ଏଇଟା ଆକାଶ ମରା ହଉଛି। ଯେ କାଣା ବେମାର ଲାଗିଛେ କର୍ଲା? ସେ କୁରମୁଟୁ ଲାଗୁଛି। ହଁ, ଯେ ଛାଡ଼ୁଛେ ସେ ଉଷରେ କାମ ଦେବାର କେନ୍ସି ଉଷ? ହଁ, ଯେ ଉଷଟା କେନୁ ଆଣୁଛ? ଭଡ଼ଲିନୁ ଆଣୁଛ। ଦୋକାନ ବାଲା ଛାଣବା ବୋଲିଛେ ତମକୁ? ଛାଣବା ବୋଲୁଛନ୍।